ଜଳେଶ୍ୱର ଦୀଘା ମାଛ ବଜାରରେ ଖୁସିର କୋଳାହଳ। ଆଜ୍ଞା ଟିକେ ଏ ପାଖକୁ ନଜର ପକାନ୍ତୁ, ଆପଣ ବି ଦେଖି ଖୁସି ହେବା ସହ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖୁନାହାନ୍ତି, ଗୋଟିଏ ଟ୍ରଲିରେ ବୁହା ହୋଇ ଆସୁଛି ବିରାଟକାୟ ମାଛ, ଯେଉଁଥିପାଇଁ ମାଛ ବଜାରରେ ଲାଗିଛି ଭିଡ଼। ଏ ମାଛର ନାଁ ହେଉଛି ତେଲିଆ ଭୋଳା। ଆଜ୍ଞା, ତେଲିଆ ଭୋଳାର ଦାମ ଶୁଣି ଆପଣଙ୍କ ହୋସ୍ ନିଶ୍ଚୟ ଉଡ଼ିବ। ଆଜ୍ଞା, ଏହାର ଦାମ ରହିଛି 2,73,750 ଟଙ୍କା, ଆଉ ଏହାର ଓଜନ ହେଉଛି 36 କିଲୋ 500 ଗ୍ରାମ। ଏଇଟା ଅଛି 36 କିଲୋ 500। ଦାମଟା ହୋଇଛି 7,550 କିଲୋ। এটা মাদি বলে দামটা কম, নর হলে আরো বেশি হতো। কেন এই মাছের এত চাহিদা কেন? এই মাছের পেটের মধ্যে একটা ইয়ে থাকে, যেটা লিভারের বলে, কটকটা এমনি মাছে বলে, ওইটার জন্য দামটা বেশি। কটকাটা ওইটা ওষুধের কাজে লাগে, কোম্পানির ব্যাপার আমরা শুনেছি। সাধারণত এই মাছ কোথায় পাওয়া যায়? এটা একটু সমুদ্রে, একটু দ্বীপে, ଏହି ତେଲିଆ ଭୋଳା ମାଛ ଆଜି ଦୀଘା ଇଷ୍ଟୋରିରେ 2,73,000 ଟଙ୍କାରେ ବିକ୍ରି ହୋଇଛି। ଦୀଘା ଇଷ୍ଟୋରି ମାଛ ବ୍ୟବସାୟୀ ତଥା କାଣ୍ଟି ଟ୍ରଲରର ମାଲିକ ବିବେକରଣ ଏହି ବଡ଼ ମୂଲ୍ୟବାନ ତେଲିଆ ଭୋଳା ନାମକ ମାଛ ଧରିଥିଲେ। ଏହି ବିରାଟ ତେଲିଆ ମାଛ ଦେଖିବା ପାଇଁ ଲୋକଙ୍କ ଗହଳି ଜମିଥିଲା। କୋଲକାତାର ସୂର୍ଯ୍ୟ ଆଣ୍ଡ କମ୍ପାନୀ 36 କିଲୋ 500 ଗ୍ରାମ ଓଜନର ମାଛକୁ କିଲୋ ପିଛା 7,500 ଟଙ୍କା ଲେଖାଏଁ 2,73,750 ଟଙ୍କାରେ କିଣି ନେଇଛନ୍ତି। ତେବେ ସମୁଦ୍ରରୁ ଧୀବରମାନଙ୍କ ଜାଲରେ କେବେ କେବେ ଏଭଳି ବିରାଟକାୟ ମାଛ ଆସିଯାଇଥାଏ, ଆଉ ଗୋଟିଏ ଦିନରେ ଏହି ମାଛ ଧୀବରମାନଙ୍କୁ ଲାଲେଲାଲ କରିଦେଇଥାଏ। ଜଳେଶ୍ୱରରୁ ଗୋପବନ୍ଧୁ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।